କାହିଁକି ଆବହମାନ କାଳରୁ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଭାବରେ ପରିଚିତ ଝଙ୍କଡ଼ର ଦେବୀ ସାରଳା ପୀଠ। ଏହାର ଅନ୍ୟ ଏକ ନାଁ ବାଣୀକ୍ଷେତ୍ର। ମା ସାରଳା ଏଠି ପୂଜିତ ହୁଅନ୍ତି ଉଭୟ ମହିଷାମର୍ଦ୍ଦିନୀ ସିଂହବାହିନୀ ମା ଦୁର୍ଗା ଭାବରେ ଏବଂ ବାଗଦେବୀ ମା ସରସ୍ୱତୀ ଭାବରେ। ଦୈନିକ ମାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରରୁ ଛୁଟି ଆସନ୍ତି ଅଗଣିତ ଶ୍ରଦ୍ଧାଳୁ। ବର୍ଷକ ବାର ମାସ ଏଠାରେ ପାଳିତ ହୁଏ ଅନେକ ପର୍ବପର୍ବାଣୀ, ଅନେକ ଉତ୍ସବ। ଏହିଭଳି ଏକ ପବିତ୍ର ସ୍ଥାନରେ ଶ୍ରୀ ବଳଭଦ୍ରଙ୍କ ଦାରୁଚିହ୍ନଟ ହେବା ଯେମିତି ଥିଲା ବିଧି ନିର୍ଦ୍ଦିଷ୍ଟ। ମାଙ୍କ ପୀଠର ମହାତ୍ମା ସହିତ ମିଶିଯାଇଥିଲା ଶ୍ରୀ ବଳଭଦ୍ରଙ୍କ ପବିତ୍ର ଦାରୁସନ୍ଧାନର ଦିବ୍ୟ ଘଟଣା। ଏହି ପୀଠ ପାଲଟିଥିଲା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ପାଇଁ ଅନନ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଇ ଯେଉଁ ଦାରୁ ଆମେ ଚୟନ କଲୁ ବଳଦେବଙ୍କର ମାଆର ନିର୍ଦ୍ଦେଶରେ, ଯେତେବେଳେ ବଳଦେବ ବଡ଼ ଠାକୁରଙ୍କ ଦାରୁ ମା ସାରଳା ଠାକୁରାଣୀଙ୍କ ସାମ୍ନାରେ ଥିବା ଲିମ୍ବବୃକ୍ଷକୁ ଯେତେବେଳେ ଦଇତା ମାନେ ମନ୍ଦିରର ପୂଜକମାନେ ଆମେ ଯାଇ ଦେଖୁ, ମାନେ ଅଦ୍ଭୁତ। ଆମେ ଏଡ଼େ ଏଡ଼େ ହେଲୁଣୁ, ସେ ଗଛରେ ଯେଉଁ ଚିହ୍ନ ବର୍ଣ୍ଣ ଥିଲା ତାହା ଆମ ଦୃଷ୍ଟି ଆକର୍ଷଣ ହୋଇନଥିଲା, କିନ୍ତୁ ଆମେ ଯେତେବେଳେ ଯାଇ ଲିମ୍ବବୃକ୍ଷ ପାଖରେ ପହଞ୍ଚିଯାଉ, ଉପରକୁ ହରହର ମହାପାତ୍ର ଜଗୁଲି ଅନ୍ୟାନ୍ୟ ଦଇତା ପୂର୍ଣ୍ଣମାନେ ଅନ୍ୟ ଉପରକୁ ଅନେଇଲା ବେଳକୁ ଗଦା ଶଙ୍ଖ ଚକ୍ର ତିନିଟା ଚିହ୍ନ ନାଗାଡ଼ି ସିରିଏଲି ରହିଛି, ଏବଂ ସେମାନେ ଜୟ ଜଗନ୍ନାଥ ଜୟ ମା ସାରଳା ଜୟ ମା ସାରଳା ବୋଲି ଚିତ୍କାର କରି ପଠାଇଲେ ହରିବୋଲ ହୁଳହୁଳିରେ ପଙ୍କପିତ ହୋଇଗଲା। ଯେଉଁ ଦାରୁ ଆଜି ଭଗବାନଙ୍କ ରୂପରେ ପୂଜା ପାଉଛନ୍ତି, ସେ ଦାରୁ ଆମ ଅଞ୍ଚଳରୁ ଯାଉଛି, ଇଏ ଆମ ପାଇଁ ନିଶ୍ଚିତ ଏକ ଗର୍ବର କଥା ଅଟେ। ଯେତେବେଳେ ଦାରୁ ଏଠୁ ଗଲା, ଏ ଅଞ୍ଚଳରେ ଭଜନ କୀର୍ତ୍ତନ ଠାରୁ ଆରମ୍ଭ କରିକି ଯେଉଁ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା, ଆଜି ମଧ୍ୟ ଯେତେବେଳେ ଆମେ ଚିନ୍ତା କରୁ ଆମ ମନ ଭିତରେ କମ୍ପନ ଆସେ। ଖାଲି ଏ ଅଞ୍ଚଳ ନୁହଁ, ଏ ସମଗ୍ର ଜିଲ୍ଲା ଠାରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା କଟକ ଆଖପାଖ ସମସ୍ତ ଜିଲ୍ଲାର ଶ୍ରଦ୍ଧାଳୁ ଭକ୍ତମାନେ ଏ ଅଞ୍ଚଳକୁ ଛୁଟି ଆସିଥିଲେ। ଲୋକଙ୍କ ଭିତରେ ଏପରି ଅପୂର୍ବ ଶିହରଣ ଖେଳି ଯାଇଥିଲା। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଦାରୁ ଆଜି ବି ସ୍ଥାନୀୟ ଲୋକମାନେ 2015 ମସିହାର ସେହି ଦିନଗୁଡ଼ିକୁ ମନେ ପକାନ୍ତି। ପରମ୍ପରା ଅନୁସାରେ ଦାରୁ ଚିହ୍ନଟ ହେବା ପରେ ଜାଗଯଜ୍ଞ ପୂଜାର୍ଚ୍ଚନାରେ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ଏହି ଅଞ୍ଚଳରେ। ଦୈନିକ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦାରୁ ଦର୍ଶନ ପାଇଁ ଛୁଟି ଆସନ୍ତି ଝଙ୍କଡ଼ ପୀଠକୁ। ସେହି ଦିନଗୁଡ଼ିକର ଘଟଣା ଆଜି ବି ତାଜା ହୋଇ ରହିଛି ସ୍ଥାନୀୟ ଲୋକଙ୍କ ମନରେ। ଏଠାରୁ ଦାରୁ ଶ୍ରୀକ୍ଷେତ୍ର ଯାଇଥିବାର ଏବଂ ସେହି ଦାରୁରେ ଶ୍ରୀ ବଳଭଦ୍ରଙ୍କ ବିଗ୍ରହ ନିର୍ମାଣ ହୋଇଥିବାର ସ୍ମୃତି ସ୍ୱରୂପ ଏବେ ଏଠି ଏକ ମନ୍ଦିର ନିର୍ମାଣ କରାଯାଇଛି। ଏହା ସହିତ ସ୍ମୃତି ସ୍ୱରୂପ ରଖାଯାଇଛି ସେହି ବର୍ଷର ବଳଭଦ୍ରଙ୍କ ରଥର ଏକ ଚକ। ସାରଳା ପୀଠରୁ ଶ୍ରୀ ବଳଭଦ୍ରଙ୍କ ଦାରୁ ଶ୍ରୀକ୍ଷେତ୍ର ଯିବା ପରେ ବିଧି ଅନୁସାରେ ନିଆଯାଇଥିଲା କୋଇଲି ବୈକୁଣ୍ଠ। ପୂର୍ବ ବିଗ୍ରହଙ୍କର ଶ୍ରୀଅଙ୍ଗ ଫିଟା ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେଠାରେ ଅନ୍ୟ ଦାରୁ ବିଗ୍ରହଙ୍କ ସହ ବଳଭଦ୍ରଙ୍କ ଦାରୁ ପ୍ରତିମା ମଧ୍ୟ ନିର୍ମାଣ କରାଯାଇଥିଲା। ଦାରୁରୁ ପ୍ରତିମା ନିର୍ମାଣ କାର୍ଯ୍ୟ ମଧ୍ୟ ଏକ ଗୁପ୍ତ କାର୍ଯ୍ୟ, ଅଧିକୃତ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମାଣ ହୁଏ ଦାରୁ ବିଗ୍ରହ। ଆଷାଢ଼ ଅମାବାସ୍ୟା ଦିନ ରାତିରେ ବ୍ରହ୍ମ ପରିବର୍ତ୍ତନ କରାଯାଇ ହୁଏ ନବକଳେବର। ସେତେବେଳେ ବଳଦେବଙ୍କର ଦାରୁ ଏଠୁ ଗଲା ଶ୍ରୀକ୍ଷେତ୍ର ପୁରୀକୁ, ଆମର ସମସ୍ତଙ୍କର ମନ ଦୁଃଖ ହେଲା ଯେ ଏଇଥିପାଇଁ ଯେ ଆମରି ଅଞ୍ଚଳର ଦାରୁ ଯାଇକରି ବର୍ତ୍ତମାନ ପୁରୀ ନୀଳାଚଳରେ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି। ପ୍ରଭୁ ଏହି ଜିଲ୍ଲାର ତିନୋଟି ଦାରୁ ପ୍ରଭୁ ଜଗନ୍ନାଥ ମା ସୁଭଦ୍ରା ପ୍ରଭୁ ବଳଦେବ ଭଦ୍ରଙ୍କ ରୂପରେ ବର୍ତ୍ତମାନ ସିଂହାସନରେ ଅଛନ୍ତି, ଅଧିଷ୍ଠିତ ଅଛନ୍ତି। ଆମେ ଯେତେବେଳେ ପୁରୀ ଦର୍ଶନ କରିବାକୁ ଯାଉ, ଆମ ମନକୁ ଏକ ଆବେଗ ଆସେ, ଆମ ମନକୁ ଏକ ଶାନ୍ତି ମିଳେ ଯେ ଆମରି ଜିଲ୍ଲାର ଆମରି ମାଟିର ଦାରୁ ଯାଇକରି ବର୍ତ୍ତମାନ ସିଂହାସନରେ ଅଧିଷ୍ଠିତ ହୋଇଛନ୍ତି। ଆମେ ତାଙ୍କୁ ଦେଖିଲା ପରେ ଆମ ମନରେ ଏକ ଭାବ ଉଦ୍ରେକ ହୁଏ ଏବଂ ଆନନ୍ଦରୁ ଆଖିରୁ ଆନନ୍ଦର ଅଶ୍ରୁ ବୋହିଥାଏ। ସେଠିକି ଗଲା ପରେ ମୋତେ ଲାଗେ ମୋର ନିଜର ଯେମିତି ବାପ କି ଭାଇ, ଯେମିତି ନିଜର ବନ୍ଧୁ
मो पाखु छाड़ जाए सेठी अच्छा मत डाकुंट मुझे पाखु जमी मत निजर आत्मार भाया से कुंड पकाउं महाप्रभु श्री जगन्नाथ को आम साधारणतः बड़ ठाकुर कहते प्रकृतर बलभद्र को कहुए बड़ ठाकुर कहीं से होती बड़ भाई सबुबले बड़ भाईर मर्यादा मिली थाएपाई तो रथ जात्रारे तांकरी रथ प्रथमे बड़दांडरे अग्रसर होइथाय बाहुड़ीवा बेलरे से भी आगरे समस्तनको सुरक्षादाता तेणु जगन्नाथ संस्कृति रे तांकर स्थान बेस उच्चरे भाई भौणी बा परिवार सह से थांती सबुबले